पिलामाने तुम समस्त को आम पीएम नॉलेज बूस्टर को स्वागत पुणी थे। आर पार्ट 1 आम पढ़ी सारी। आज आम आर पढ़ा पार्ट 2 रे आम पढ़ा कौटू ना बट द हाई कॉस्ट ऑफ एयर पोल्यूशन इज मोस्ट स्ट्रिकिंगली इलुस्ट्रेटेड इन इट्स डैमेजिंग अफेक्ट ऑन द ह्यूमन बॉडी। आज आम ह्यूमन बॉडी उपर एयर पोल्यूशन कौन सब अफेक्ट गुड़िक रोचे कि सब इफेक्ट पकाउची ह्यूमन बॉडी को तार आम पढ़ा। तो पूर्व टॉपिक रे आम जमती कि पढ़ी पूर्व पार्ट 1 ने पढ़ी कौन ना मेनी फ्लावर एंड वेजिटेबल अफेक्ट होती। तो कैटल गुड़िक अफेक्ट होती। फाइन बिल्डिंग गुड़ाक कौन हो ब्लैक एंड पड़ जाऊँगी। एंड आउ कौन हो एयर पोल्यूशन कौन करना रबर टायर को क्रैक कि पोरस कर दौची। एत गुटे सब पढ़िले किंतु सबुठार हाई कस्ट आर कौन ना एयर पोल्यूशन ना हाई कस्ट होची कौन ना ह्यूमन बॉडी उपरे जहाँ सब प्रभाव पकाउची। ह्यूमन बॉडी वायु प्रदूषण सबुठार उच्चतम मूल्य दृष्टि आकर्षण करुची मनीष शरीर उपरे यार हानिकारक प्रभावटा। तो कौन पकाउची ना एयर पोल्यूशन पजेस आई इरिटेशन स्ट्रेची थ्रोट एंड रेस्पिरेटरी इलनेस। एयर पोल्यूशन कारण आमर ह्यूमन बॉडी रे सब कौन होची ना आखि पोड़ीबा गलार रुक्षता हो श्वास प्रश्वास असुस्थता हो इत्यादि गुड़िक आम वायु प्रदूषण कारण भोगी था। It also contribute to a number of serious disease। मध्य वायु प्रदूषण कारण जमती तुम्हें आम पढ़ी आसिले आम अजाणतर आम जो ऑब्नॉक्सियस गैसेस गुड़िक नौचे जो टॉक्सिक फ्यूम गुड़िक नौचे से गुड़िक कौन करम लंग्स धीरे धीरे कौन हो गार्बेज हो जाऊँगी अलिया गदार परिणत होती। दैट मीन्स कौन ना आम लंग्सटा पल्यूटेड एयर कारण अफेक्टेड हो। तो से ही कहला सेम जिनस ये कहला कि एंड जमती कि आमर एयर पोल्यूशन आई इरिटेशन कला स्ट्रेची थ्रोट रेस्पिरेटरी इलनेस ये सब पर कौन कला ना कंट्रीब्यूटेड मेनी सीरियस डिजीज। आम लंग्स अफेक्टेड हेले आम हार्ट अफेक्टेड हम आम अन्य बॉडी पार्ट गुड़क इनर बॉडी पार्ट गुड़िक अफेक्टेड हम ताहले आम ह्यूमन बॉडी कौन हम ना सीरियस डिजीज रे फल आम निश्चित भाव में फल इन सीरियस डिजीज। ये सब गुड़ाक क्या कारण होची ना एयर पोल्यूशन कारण होची। तो तापर आमको कौन कहला इन बोथ यूनाइटेड स्टेट एंड यूरोप द पीरियड ऑफ हाई लेवल ऑफ एयर पोल्यूशन वे लिंक्ड इन एन इंक्रीज नंबर ऑफ डेथ। जमीती कि यूनाइटेड स्टेट हो कि यूरोपियन कंट्री गुड़िक हो ये सब गुड़िक कंट्री गुड़िक कौन हो मात्राधिक वायु प्रदूषण जनित उच्च मृत्युहार अधिक परिमाण रे देखा। मच डायरेक्ट हार्म इज डन बाय एयर पोल्यूशन। तो आउ तो आम या पढ़िले सब गुड़ाक सब तार सब कौन कौन इफेक्ट गुड़िक रोचे एयर पोल्यूशन आम बर्तमान पढ़ुचे। आउ सबुठार डायरेक्ट हार्म जो आमर एयर पोल्यूशन द्वारा घटुची ताहाटा कौन ना साइंटिस्ट आर अलार्म बिकॉज द अमाउंट ऑफ गैसेस सच एज कार्बन डाइऑक्साइड मीथेन न्यूट्रियस ऑक्साइड इन आवर एटमॉस्फेयर आर इंक्रीज। ये जो गुड़ाक हानिकारक गैसेस गुड़िक रहा जमीती कि कौन ना आमर कार्बन डाइऑक्साइड हो मीथेन हो नाइट्रस ऑक्साइड गैस गुड़िक हो से भाई सब गैस परिमाण जो गुड़िक हानिकारक आम से सब गैस परिमाण आमर एवं बढ़ी चलती। से सब गैस परिमाण बढ़िया द्वारा आमर कौन हो कौन कन्सिक्वेंस आमको सब भोगिया पड़ुची ना दिस गैसेस ये जो दिस गैसेस गुड़िक रही ट्रेंड टू ट्रैप द रेडिएशन दैट रीचेस the earth from the sun and as a consequence of which the atmosphere could become warmer जहाँ को हमें ग्लोबल वार्मिंग बोली कहू। दिस प्रोसेस वुड इवेंचुअली लीड टू ग्लोबल वार्मिंग। तो तापर कौन हो ये जो गैसेस गुड़िक आम कही पूर्वर जे कार्बन डाइऑक्साइड मीथेन नाइट्रस ऑक्साइड ये सब गैसेस गुड़िक कौन करुच्ची ना आम वायुमंडल रे सूर्य ठार भूपृष्ठ रे पहुँचुवा विकिरण क्षम रश्मि गुड़ाक धरी रखती ट्रैप कर रखती जहाँ फल कौन हुए ना जमी विकिरण प्रक्रिया द्वारा सूर्य ठार आसी विकिरण प्रक्रिया द्वारा वायुमंडल कौन हुए ना तापमात्रा छाड़ी शीतल हुए।
ଏଇ ସବୁ ଗ୍ୟାସ୍ ଗୁଡ଼ିକ ବାୟୁମଣ୍ଡଳରେ ବଢ଼ୁଥିବା ହେତୁ ସେମାନେ କ'ଣ କରୁଛନ୍ତି ନା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଯେଉଁ ରେଡ଼ିଏସନ୍ ଗୁଡ଼ାକୁ ଟ୍ରାପ୍ କରି ରଖୁଛନ୍ତି, ଯାହାଫଳରେ ଆମେ ପୃଥିବୀଟା ଶୀତଳ ହେଇପାରୁନି। ଯାହାଫଳରେ ସେ କ'ଣ ହେଉଛି ନା ଯାହାକୁ ଆମେ ଗ୍ଲୋବାଲ୍ ୱାର୍ମିଂ ବୋଲି କହୁଛେ। ଗ୍ଲୋବାଲ୍ ୱାର୍ମିଂରେ କ'ଣ ତୁମେ ଜାଣିଥିବ, ଗ୍ଲୋବାଲ୍ ୱାର୍ମିଂ ତ ବିଶ୍ୱ ତାପନ ଆଡ଼କୁ ଗତି କରିବ। ତ ସାଇଣ୍ଟିଷ୍ଟ ହାଭ୍ ବିନ୍ କନସର୍ଣ୍ଣ ଟୁ, ସାଇଣ୍ଟିଷ୍ଟ ଆମକୁ ବୈଜ୍ଞାନିକମାନେ ଏସବୁ ପାଖରୁ ଆମକୁ ସତର୍କ କରିଛନ୍ତି, ବିବ୍ରତ ହୋଇପଡ଼ିଛନ୍ତି, କନସର୍ନ କରିଛନ୍ତି କ'ଣ ନା ଟୁ ଆମାଉଣ୍ଟ ଅଫ୍ ଟୁ scientists are concerned about the widespread use of substance that may destroy the atmospheric layer that protect us from harmful kind of solar energy। ହାନିକାରକ ସୌରଶକ୍ତି କବଳରୁ ଆମକୁ ରକ୍ଷା କରୁଥିବା ଏଇ ଯେଉଁ ବାୟୁମଣ୍ଡଳର ଓଜୋନ୍ ଲେୟାର, ଯାହା ଆମ ସ୍ତରକୁ ବର୍ତ୍ତମାନ ଧ୍ୱଂସ କରୁଥିବା ଏଇ ବ୍ୟାପକ ବ୍ୟବହାର ଯୋଗୁଁ ବର୍ତ୍ତମାନ ମଧ୍ୟ ବୈଜ୍ଞାନିକମାନେ ବିବ୍ରତ ହୋଇପଡ଼ିଛନ୍ତି। ବୁଝିଗଲ? ଦିସ୍ ସବଷ୍ଟାନ୍ସ ବିଲଙ୍ଗ ଟୁ ଏ ଗ୍ରୁପ୍ ଅଫ୍ କେମିକାଲ ଆଣ୍ଡ କ୍ଲୋରୋଫ୍ଲୋରୋକାର୍ବନ। ତ ସେଇ ସବଷ୍ଟାନ୍ସ ଗୁଡ଼ିକ, ସେଇ ଉପାଦାନ ଗୁଡ଼ିକ ଆମେ କେଉଁଠୁ ପ୍ରାୟତଃ ବ୍ୟବହାର କରୁ ନା ଯେଉଁ କ୍ଲୋରୋଫ୍ଲୋରୋକାର୍ବନ ଦ୍ୟାଟ୍ ୟୁଜ୍ ଆଜ୍ ରେଫ୍ରିଜିରେଟର ଆଣ୍ଡ କ୍ଲିନର ଆଣ୍ଡ ୱାଜ୍ ୱାନ୍ସ ୱାଇଡଲି ୟୁଜ୍ ଇନ୍ ଦ ସ୍ପ୍ରେ କ୍ୟାନ୍ସ। ସେଗୁଡ଼ିକ ଆମେ ସବୁ କେଉଁଠି ବ୍ୟବହାର କରୁଛେ ନା ଆମ ଘରେ ରେଫ୍ରିଜିରେଟର ବ୍ୟବହାର ହେଉଛି, କ୍ଲିନରର ବ୍ୟବହାର କରାହେଉଛି, ଆଗରୁ ବ୍ୟାପକ ଭାବେ ସ୍ପ୍ରେ କ୍ୟାନ୍ର ମଧ୍ୟ ବ୍ୟବହାର ହେଉଥିଲା। ଏସବୁ ଗୁଡ଼ିକ କ'ଣ କରାଉଛନ୍ତି ନା ଏସବୁ ଗୁଡ଼ିକ ପ୍ରାୟ କରି ବିଶେଷ କରି ଏଇସବୁ ହାର୍ମଫୁଲ୍ ଯେଉଁ ସବଷ୍ଟାନ୍ସ ଗୁଡ଼ାକ ବ୍ୟବହାର କରୁଛି, ସେସବୁ କ'ଣ ହେଉଛି ନା କ୍ଲୋରୋଫ୍ଲୋରୋକାର୍ବନର ବୃଦ୍ଧି ପାଉଛି, ଯାହାଫଳରେ ଆମ ଗ୍ଲୋବାଲ୍ ୱାର୍ମିଂ ଭଳି ବିଶ୍ୱ ତାପନ ବର୍ତ୍ତମାନ ଦେଖାଯାଇଛି। ଯାହା ଆଉ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କ'ଣ ନା ଆମର ଯେଉଁ ଓଜୋନ୍ ଲେୟାରଟା ଅଛି ବର୍ତ୍ତମାନ ସେଇଟା ଡିଷ୍ଟ୍ରୟ ହେବାକୁ ଯାଉଛି, ଯାହାଫଳରେ ଆମର କ'ଣ ହେଉଛି ନା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ହାନିକାରକ ଗ୍ୟାସ୍ ଗୁଡ଼ିକ ଆମ ବାୟୁମଣ୍ଡଳରେ ରହିବା ଦ୍ୱାରା ବିଭିନ୍ନ ପ୍ରକାର ସିରିୟସ୍ ଡିଜିଜ୍ ଆମେ ଶିକାର ହେଉଛେ। ଏଇ ପେଜ୍ଟି ବର୍ତ୍ତମାନ ଆମର ସରିଗଲା। ଏ ପେଜ୍ରେ ଆମେ ତାହେଲେ ଜାଣିଲେ କ'ଣ ନା ଏସିଡ୍ ଯେଉଁ ଜାଣିଲେ କି ଏୟାର ପଲ୍ୟୁସନ୍ଟା, ଏୟାର ପଲ୍ୟୁସନ୍ର କାରଣ ଜାଣିଲେ, ଏୟାର ପଲ୍ୟୁସନ୍ର କ'ଣ କ'ଣ ସବୁ ଆମ ପ୍ରତି ସମାଜ ପ୍ରତି ହେଉ, ଭେଜିଟେବୁଲ୍ସ ବହୁତ କହିବାକୁ ଗଲେ ଆନିମଲ୍ ଆଣ୍ଡ ପ୍ଲାଣ୍ଟସ୍ କିପରି ଆଫେକ୍ଟେଡ଼୍ ହେଲେ ତାକୁ ପଢ଼ିଲେ, ବିଲ୍ଡିଙ୍ଗସ୍ ମାନଙ୍କର କ'ଣ କ୍ଷତି ହେଲା, ଆମକୁ ଆଟମସ୍ଫିୟରର କ'ଣ କ୍ଷତି ହେଲା, ଯାହା ସବୁ ପଢ଼ିଲେ। ତ ଆଉ ଗୋଟେ ମଧ୍ୟ ରହିଲା ଆନାଦର କନସର୍ନ ଇଜ୍ ଏସିଡ୍ ରେନ୍। ବୁଝିଗଲ? ପଲ୍ୟୁସନ୍ର ପ୍ରଥମ ପାର୍ଟରେ ଆମେ ପଢ଼ିଲେ ଏୟାର ପଲ୍ୟୁସନ୍ ବିଷୟରେ। ତ ଏୟାର ପରେ ଆମେ ପଢ଼ିବା ପଲ୍ୟୁସନ୍ର କାରଣରୁ ଆଉ ଗୋଟେ ଆମର ଯାହାକି ଆମ ପାଇଁ ହାର୍ମଫୁଲ୍ ହେଉଛି ଏସିଡ୍ ରେନ୍। ହେଲା? ରେନ୍, ଏସିଡ୍ ରେନ୍, ଆନାଦର କନସର୍ନ ଇଜ୍ ଏସିଡ୍ ରେନ୍। ଆଉ ଗୋଟେ ଉଦ୍ବେଗଜନିତ ବିଷୟ ହେଉଛି ଅମ୍ଳ ବର୍ଷା। ଦିସ୍ ରେନ୍ ଅର୍ ଅଦର precipitation that contain oxide of sulfur and nitrogen। ତ ସେଇ ଏସିଡ୍ ରେନ୍ଟା କ'ଣ ନା ଏଇ ପ୍ରକାର ବର୍ଷା ହେଉଛି କ'ଣ ନା ଅନ୍ୟ କିଛି ଧରଣର ବର୍ଷାଙ୍କ ଭଳି ଇଏ ବି ଏକ ପ୍ରକାର ବର୍ଷା, କିନ୍ତୁ ଏଥିରେ ବର୍ଷଣ ସହିତ କିଛି ରାସାୟନିକ ପଦାର୍ଥ ସଲଫର, ଯବକ୍ଷାରଜାନ ଅକ୍ସାଇଡ୍ ଯାହା ଧାରଣ କରିଥାଏ। ବୁଝିଗଲ? ଦ ଏସିଡ୍ ରେନ୍ କଜେସ୍ ଡ୍ୟାମେଜ୍ ଇନ୍ ଲେକ୍ସ ଆଣ୍ଡ ରିଭର। ଏସିଡ୍ ରେନ୍ କ'ଣ କରେ ନା ନଦୀ ଆଉ ହ୍ରଦ ଗୁଡ଼ିକର କ୍ଷତି ଘଟାଇଥାଏ। ବୁଝିଗଲ? ଅମ୍ଳ ବର୍ଷା ଯାହାକୁ ଆମେ ଏସିଡ୍ ରେନ୍ ବୋଲି କହୁ, ତାହା ନଦୀ ଆଉ ହ୍ରଦ ଗୁଡ଼ିକର କ୍ଷତି ଘଟାଏ। ଇଟ୍ ପଏଜନ୍ ଦ ପ୍ଲାଣ୍ଟ ଆଣ୍ଡ ଆନିମଲ୍ ଦ୍ୟାଟ୍ ଲିଭ୍ ଇନ୍ ଦ ୱାଟର। ଏହା କ'ଣ କରେ ନା ଜଳରେ ରହିଥିବା ଉଦ୍ଭିଦ ଆଉ ପ୍ରାଣୀମାନଙ୍କୁ ବିଷାକ୍ତ କରିଦିଏ। ଇଟ୍ ମେ ଅଲସୋ ଆଫେକ୍ଟ କ୍ରପ୍ ଆଣ୍ଡ ଅଦର ପ୍ଲାଣ୍ଟ, ଷ୍ଟୋନ୍ ବିଲ୍ଡିଙ୍ଗସ୍ ଆଣ୍ଡ ମନ୍ୟୁମେଣ୍ଟ ଆଣ୍ଡ ଡ୍ରିଙ୍କିଂ ୱାଟର। ଏହା ମଧ୍ୟ କ'ଣ କରେ କ୍ରପ୍ ଶସ୍ୟ, ଅଦର ପ୍ଲାଣ୍ଟସ୍ ମାନେ ଅନ୍ୟ ଉଦ୍ଭିଦ, ଷ୍ଟୋନ୍ ବିଲ୍ଡିଂ ମାନେ ପଥର ଅଟ୍ଟାଳିକା, ମ୍ୟାନ୍ୟୁମେଣ୍ଟ କହିଲେ ଜାଣିଛ ଐତିହାସିକ କୀର୍ତ୍ତିସ୍ତମ୍ଭ, କିମ୍ବା ଡ୍ରିଙ୍କିଂ ୱାଟର ପାନୀୟ ଜଳ, ଏ ସମସ୍ତଙ୍କୁ ପ୍ରଭାବିତ କରେ। କିଏ ନା ଏସିଡ୍ ରେନ୍, ଯାହା ଆମେ ଜାଣିଛେ। ଆଉ ମଧ୍ୟ ଇଏ କ'ଣ କରେ ନା ଏସିଡ୍ ରେନ୍ ଆଫେକ୍ଟ ଏଭ୍ରିଥିଙ୍ଗ ଇଟ୍ ଫଲ୍ ଅନ୍। ଏସିଡ୍ ରେନ୍ ଯାହା ଉପରେ ବି ପଡ଼େ ସେ ସମସ୍ତ ବସ୍ତୁକୁ ପ୍ରଭାବିତ କରେ। ଏସିଡ୍ ରେନ୍ ତ ଜାଣିଛ, ଏସିଡ୍ ରେନ୍ ଆଉ ଏସିଡ୍ ରେନ୍ ଅମ୍ଳ ବର୍ଷା, ତ ଏ ଯାହା ଉପରେ ବି ପଡ଼େ ସେ ସବୁ ଗୁଡ଼ିକର କ୍ଷତି ଘଟାଏ। ଦ ୱାଟର ଇନ୍ ରିଭର ଆଣ୍ଡ ଲେକ୍ସ ଟର୍ନ ଏସିଡିକ୍। ଏସିଡ୍ ରେନ୍ କାରଣରୁ କ'ଣ ହୁଏ ନା ନଦୀ ଆଉ ହ୍ରଦର ଜଳ ଅମ୍ଳୀୟ ହେଇଯାଏ, ଏସିଡିକ୍ ହେଇଯାଏ। ଫର୍ ଇନଷ୍ଟାନ୍ସ ଇନ୍ ସ୍ୱିଡେନ୍ 4000 ଲେକ୍ସ
have been so severely affected that no fish has survived. ଉଦାହରଣରେ ଆମେ ପାଇବା ସ୍ୱିଡେନରେ 4000 ହ୍ରଦ ଏତେ ଭାବରେ ଗୁରୁତର ଭାବରେ ପ୍ରଭାବିତ ହୋଇଛି ଯେ ସେଠି କୌଣସି ବି ମାଛ ବଞ୍ଚି ନାହାନ୍ତି। ଇଟ୍ ଅଲସୋ ଚେଞ୍ଜେସ୍ ଦ ସଏଲ୍ ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ। ଏହା ମଧ୍ୟ ଭୂମିର ପୋଷକର ଉପାଦାନକୁ ବଦଳାଇ ଦିଏ। ଇଟ୍ ୱାଶେସ୍ or leaches away nutrients like potassium, calcium and magnesium form the upper layer that help trees grow। ଯାହା ଗଛ ବଢ଼ିବାରେ ସାହାଯ୍ୟ କରୁଥିବା ପୋଟାସିୟମ୍, କ୍ୟାଲସିୟମ୍, ମାଗ୍ନେସିୟମ୍ ଭଳି ପୋଷକ ଗୁଡ଼ିକୁ ଏହା ଉପର ସ୍ତରରୁ ଯେଉଁଗୁଡ଼ିକ ଗଛର ବଢ଼ିବାରେ ସାହାଯ୍ୟ କରନ୍ତି ସେହିଭଳି ଆବଶ୍ୟକୀୟ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଗୁଡ଼ିକ ପୋଷକ ଗୁଡ଼ିକୁ ଉପର ସ୍ତରରୁ ଧୋଇ ନେଇଯାଏ। ଏସିଡ୍ ରେନ୍ କିଲ୍ସ ଲାର୍ଜ ଷ୍ଟ୍ରେଚ୍ ଅଫ୍ ଫରେଷ୍ଟ লিভিং বিহাইଣ୍ଡ লিভଲେସ୍ ସ୍କେଲିଟନ୍ ଅଫ୍ ଟ୍ରି। ତ ଅମ୍ଳ ବର୍ଷା କାରଣରୁ କ'ଣ ହୁଏ ନା ଲାର୍ଜ ଷ୍ଟ୍ରେଚ୍ ଅଫ୍, ତାହେଲେ କ'ଣ ହେଲା ନା ୱାଟର ଏସିଡ୍ ରେନ୍ଟା ଯେତେ ପଡ଼ିବା ଦ୍ୱାରା ଯେଉଁ ସଏଲ୍ର ନ୍ୟୁଟ୍ରିଏଣ୍ଟଟାକୁ ତା କ'ଣ କଲା ଲିଚେସ୍ ଆୱେ କରିଦେଲା, ଜାଣିଲେ। ତ ଏସିଡ୍ ରେନ୍ କିଲ୍ଡ ଲାର୍ଜ ଷ୍ଟ୍ରେଚ୍ ଅଫ୍ ଫରେଷ୍ଟ লিভিং ବିହାଇଣ୍ଡ লিভଲେସ୍ ସ୍କେଲିଟନ୍ସ ଅଫ୍ ଟ୍ରିଜ୍। ତ ଏସିଡ୍ ରେନ୍ ମଧ୍ୟ ଆନାଦର ଗୋଟେ କ୍ଷତି କଲା, ସେଇଟା କ'ଣ ଡ୍ୟାମେଜ୍ କଲା, ସେଇଟା କ'ଣ କଲା ନା ଏସିଡ୍ ରେନ୍ ଦ୍ୱାରା ଆମର କ'ଣ ହେଲା ନା ଲାର୍ଜ ଷ୍ଟ୍ରେଚ୍ ଲମ୍ବା ଭାବରେ ଲମ୍ବିଥିବା ବିସ୍ତୃତ ଭାବରେ ଲମ୍ବିଥିବା ବଡ଼ ବଡ଼ ଜଙ୍ଗଲ ଗୁଡ଼ିକୁ ମଧ୍ୟ କ'ଣ କରୁଛି ନା ତାକୁ କ'ଣ କରୁଛି ନା ମାନେ ଅମ୍ଳ ବର୍ଷା କାରଣରୁ ଲିଫଲେସ୍ ହେଇଯାଉଛି, ପତ୍ରହୀନ ହେଇଯାଉଛି। ଯାହାଫଳରେ କ'ଣ ହେଉଛି ନା କେବଳ ସ୍କେଲିଟନ୍ ଭଳି ଥୁଣ୍ଟା ଗଛ ଗୁଡ଼ିକ ଛିଡ଼ା ହେଇ ରହୁଛି। When forest begin dies, ଯେତେବେଳେ ଫରେଷ୍ଟ ଗୁଡ଼ିକ ହିଁ ନଷ୍ଟ ହୋଇଯିବ ତ ସେତେବେଳେ କ'ଣ ହେବ ନା ଦ ଆନିମଲ୍ ଆଣ୍ଡ ବାର୍ଡ଼ ଇନ୍ ଦୋଜ୍ ଫରେଷ୍ଟ ଫେଲୋ। ଯେତେବେଳେ ଜଙ୍ଗଲ ଗୁଡ଼ିକ ବିନାଶ ହେବାକୁ ଆରମ୍ଭ କରନ୍ତି ବା ସେଇ ଜଙ୍ଗଲର ପଶୁ ପକ୍ଷୀମାନେ କ'ଣ କରନ୍ତି ତାହା ହିଁ ଅନୁସରଣ କରନ୍ତି, ସେମାନଙ୍କର ମଧ୍ୟ ହାନି ହୁଏ, କ୍ଷତି ହୁଏ। ତ ଦେଖ among the growing the forest began died, ଆମେ ତ ବୁଝିଗଲେ। ତ among the growing list of species threatened by acid rain are wildflowers and apollo butterfly in Sweden। ଯାହାଫଳରେ ଆମେ ଯଦି ଗୋଟେ ରିସେଣ୍ଟ ଏକ୍ଜାମ୍ପଲ୍ ନେବା ତାହେଲେ ଅମ୍ଳ ବର୍ଷାର କ୍ଷତି ଭିତ୍ତିଗ୍ରସ୍ତ ଯୋଗୁଁ କର୍ମବର୍ଦ୍ଧିଷ୍ଣୁ ପ୍ରାଣୀ ତାଲିକାରେ ବର୍ତ୍ତମାନ ଏଇସବୁ କିଏ ଅଛନ୍ତି ନା ସ୍ୱିଡେନର ଫ୍ଲାଏଡ୍ ହଉ ବା ଆପାଲୋ ବଟରଫ୍ଲାଏ ହଉ, ସିଏ ବର୍ତ୍ତମାନ ଏଇ ଅମ୍ଳ ବର୍ଷା କାରଣରୁ ଫରେଷ୍ଟ ଗୁଡ଼ିକ ନଷ୍ଟ ହେବା କାରଣରୁ ତାଙ୍କର ମଧ୍ୟ କ୍ଷତି ଘଟୁଛି। ଦ ଡିପର ଫିସ୍ ହାଜ୍ ଭ୍ୟାନିସ୍ଡ ଫ୍ରମ୍ ଦ ରିଭର ଅଫ୍ ସେଣ୍ଟ୍ରାଲ ୱେଲ୍ ଆଣ୍ଡ ଦ ବ୍ରାଉନ୍ ଟ୍ରାଉଟ୍ ଫ୍ରମ୍ ଦ ନରୱେ ଲେକ୍ସ। ତ ଏଇସବୁ କାରଣରୁ ମଧ୍ୟ କ'ଣ ହେଇଛି ନା ସେଣ୍ଟ୍ରାଲ ୱାଲେସ୍ର ନଦୀରୁ ଡିପର ମାଛ, ନରୱେଜିଆନ୍ ହ୍ରଦରୁ ବ୍ରାଉନ୍ ଟ୍ରାଉଟ୍ ମାଛ ଏସବୁ ଗୁଡ଼ିକ ମଧ୍ୟ ନିଚ୍ଛିନ୍ନ ହୋଇଯାଇଛନ୍ତି। ଦ ଲିଷ୍ଟ ଗୋଜ୍ ଅନ୍। ଏଇଭଳି ତାଲିକା କେବଳ ଆମେ ଏହାର କଥା କହିପାରିବାନି, ଏଇ ତାଲିକା ମଧ୍ୟ ବଢ଼ି ଚାଲିଛି। ଗୋଜ୍ ଅନ୍। ହ୍ୱାଟ୍ ଏବାଉଟ୍ ଆୱାର ହେଲ୍ଥ। ଆମେ ଯେମିତି ପଢ଼ିଲେ ଏୟାର ପଲ୍ୟୁସନ୍ରେ କିଛିର ଏନଭାରମେଣ୍ଟର କିଛି କ୍ଷତି ଘଟୁଛି, କିଛି ଫରେଷ୍ଟର କ୍ଷତି ଘଟୁଛି, ଆନିମଲ୍ସ ମାନଙ୍କର କ୍ଷତି ଘଟୁଛି, ସେମିତି ଆମ ହ୍ୟୁମାନ୍ ବଡ଼ି ମଧ୍ୟ ଆଫେକ୍ଟେଡ଼ ହେଉଛି। ସେମିତି ଅମ୍ଳ ବର୍ଷା କାରଣରୁ ତ ଆମେ ଜାଣିଲେ ସଏଲ୍ର କ'ଣ କ୍ଷତି ଘଟୁଛି, ଡିପର ଫିସ୍ କେମିତି ଭ୍ୟାନିସ୍ ହେଇଯାଉଛି, ବ୍ରାଉନ୍ ଟ୍ରାଉଟ୍ର ନାରୱେନ୍ ଲେକ୍ର ସେ ମଧ୍ୟ କ୍ଷତି ଘଟିଛି। ତ ଏସିଡ଼ିକ୍ ରେନ୍ କ'ଣ କରୁଛି ନା ୱାଟରକୁ ଏସିଡ୍ ରେନ୍ ପଡ଼ିବା ଦ୍ୱାରା ଏସିଡ଼ିକ୍ ହେଇଯାଉଛି, ଯାହାଫଳରେ ଆମର ସବୁ ୱାଟରଟା ପଏଜନ୍ ହେଇଯାଉଛି। ତ ସିଏ ତ ଗଲା ଆମର ଏନଭାରମେଣ୍ଟ କଥାକୁ କହିବା। ତା ଆମ ବଡ଼ିର କ'ଣ କ୍ଷତି ଘଟୁଛି, ହ୍ୱାଟ୍ ଆବାଉଟ୍ ଆୱାର ହେଲ୍ଥ ନା ଏସିଡ୍ ରେନ୍ ଇରିଟେଟ୍ ଦ ସେନ୍ସିଟିଭ୍ ଟିସ୍ୟୁ ଅଫ୍ ଆୱାର ଆଇଜ୍ ଆଣ୍ଡ ଲଙ୍ଗସ୍ ପର୍ଟିକୁଲାରଲି ଇନ୍ ଚିଲଡ୍ରେନ୍। ତ ପିଲାମାନଙ୍କ କ୍ଷେତ୍ରରେ କ'ଣ ହେଉଛି ନା ସ୍ପେସିଆଲି ଏସିଡ଼ିକ୍ ରେନ୍ ଅମ୍ଳ ବର୍ଷା କାରଣରୁ ବିଶେଷ କରି ପିଲାମାନଙ୍କର ଚକ୍ଷୁ ହେଉ ବା ଫୁସଫୁସ୍ ହେଉ ସମ୍ବେଦନଶୀଳ ଟିସ୍ୟୁ ଗୁଡ଼ିକରେ ଏଇ ଅମ୍ଳ ବର୍ଷା ଗୁଡ଼ିକ କ୍ଷତି କରିଥାନ୍ତି। ଇଟ୍ କ୍ୟାନ୍ ଅଲସୋ କଜେସ୍ ଦ ସ୍କିନ୍ ଲେସନ୍। ଚର୍ମ ରୋଗ ସୃଷ୍ଟି କରିଥାନ୍ତି। ଲିଭିଂ ବିଙ୍ଗ ଆପଟ୍ ଇଭେନ୍ ବିଲ୍ଡିଂ ଆର୍ ନଟ୍ ସ୍ପେୟାର୍ଡ। ତ ଏଇ ତ ଆମେ କହିଲା କି ଆମେ ଲିଭିଂ ବିଙ୍ଗସ୍ ଜୀବନ୍ତ ଜିନିଷ ବିଷୟରେ ଆମେ କହିଲେ
कौन कौन सब अम्ल वर्षा कारण क्षति घटुची जीवंत जिनिष मानक छाड़ी प्राणी मानक व्यतीत एपरिक कोठा घर गुड़िक इवेन बिल्डिंग आर नॉट स्पेयर्ड से माने मध्य वर्ती नाहंती। इन पोलैंड द ब्यूटीफुल ओल्ड बिल्डिंग ऑफ कार्कुए आर स्लोली बिकेम डिस्ट्रॉयड बाय एसिडिक स्मॉग। तो पोलैंड रे कौन है ना पोलैंड रे क्राक रो सुंदर पुरातन कोठा गुड़िक कौन होची ना धीरे धीरे अम्लीय कुहुड़ी पाई फॉग पाई स्मॉग पाई तो ध्वंस प्राप्त होउची। In Athens, a city which highly polluted acid rain is eating into the marble of its world famous monument. एथेने यही सहर जहाँकि अधिक प्रदूषित अम्ल वर्षा यार पृथ्वी प्रसिद्ध मार्बल निर्मित कीर्तिराज को ध्वंस कर दौची। Expert says that more damage has been done in the past 25 years than in the previous 2000s. विशेषज्ञ मानक कथा अनुसार गत 2000 वर्ष अपेक्षा ये जो क्षति घटुची डैमेज घटुची ताहा 25 वर्ष मध्य अधिक होईची। There are the 3 basic approach to control air pollution. ये तो आमे जानी गले ये मोर एसिडिक रेन रो अनादर घटना गुटिक आम कहिले तो सब गोटा कहले तो ये तो आमे जानले अम्लीय वर्षा कारण हो बाम एयर पोल्यूशन लगी हो जहाँ भी सब आम सब क्षति घटुला तार सब आमे कारण गुड़िक जानिले कौन सब क्षति घटुची जानिले। वर्तमान तार आमे ताल कौन करिबा तार किछि उपाय करिबा ता देरु किछि वर्तिबा पई यार उपाय रे हमको कहला देयर आर द 3 बेसिक अप्रोच टू कंट्रोल एयर पोल्यूशन। कौन कहला ना प्रथम देखो अंडरलाइन कर दियो प्रिवेंटिव मेजर कलेक्शन मेजर एंड द कौन कहला ना आमे आ गोटे रहला कलेक्शन प्रिवियस मेजर डिस्पोजल मेजर कलेक्शन मेजर तीनटा अंक गाढ़ा गाढ़ा अक्षर लिखाई तुम्हें बही रे अंडरलाइन कर। प्रथम तादीर आसला आमर प्रिवेंटिव मेजर रे आमे कौन करबा ना सच एज चेंजिंग द रॉ मटेरियल यूज इन इंडस्ट्री और द इंग्रेडिएंट ऑफ फ्यूल। तो प्रिवेंटिव मेजर रे आमे कौन कही करबा ना प्रिवेंटिव मेजर रे वायु प्रदूषण को नियंत्रण करिया पे हमर तीनोटी मार्ग रही। जो प्रिवेंटिव मेजर मीन्स कौन ना रक्षात्मक कार्यानुष्ठान ता देर कौन करबा ना शिल्प कारखाना रे व्यवहृत होतिबा कंचामाल फुएल जो जाळेनी गुड़िकर उपादान गुड़िकर परिवर्तन करबा। तापर आइला कौन ना डिस्पोजल मेजर कहले कौन बुझिबा ना डिस्पोजल मेजर रे दूरीकरण कार्यानुष्ठान ए दूरीकरण डिस्पोजल माने जहाँ के निर्गत करता है डिस्पोजल कौन करे ना आम तो जानचे स्मोक गुड़िक बाहर से स्मोक सहित जहाँ भी किसी जो टॉक्सिक फ्यूम गुड़िक बाहर तापर आम डिस्पोजल मेजर रे कौन करबा ना धुआं चिमिनी गुड़िकर उच्चता को वृद्धि करबा बुझीगल। एंड कलेक्शन मेजर मीन्स कौन ना संग्रहात्मक कार्यानुष्ठान जब वायुमंडल रे मिसिबा पूर्वरु आम कौन करबा ना डिजाइनिंग एमिति गोटे डिजाइनिंग इक्विपमेंट करबा जहाँ कि आमर सब वर्तमान व्हीकल गुड़ाक यूज होउची से इक्विपमेंट गुड़ाक डिजाइनिंग हेची जहाँ कौन करे ना ट्रैप पोल्यूटेंट बिफोर देयर एस्केप इनटू एटमॉस्फेयर को छाड़िबा पूर्वरु से गुड़िकर जो खराब जिनिस विषाक्त जिनिस गुड़िक रही प्रदूषक गुड़ी को धरिबा रखिबार जंत्रपाति गुड़ा नुआ इक्विपमेंट योजना करबा बुझीगल। आशा करे विषय गुड़ी को भल भाव क्लीयरली तुम पैराग्राफ अनुजाई लाइन अनुजाई तुम बुझी पारथिबो। नियरली all the highly industrialized countries of the world have some type of legislation to prevent and control air pollution। पाखापाखि समस्त देशर शिल्पोन्नत जो देश गुड़िक रहिले से माने प्रदूषण रोकबाकू नियंत्रण करने किसी धरणर नियम कानून लेजिस्लेशन प्रणयन करछन्ति बुझीगल। वन डिफिकल्टी इज दैट पोल्यूटेंट मे बी कैरिड बाय द विंड फ्रॉम वन कंट्री टू अनदर। किंतु कौन प्रोब्लेम रही कौन सब समस्या रही ना गोटे देशर प्रदूषक अन्य देश को वायु द्वारा परिवाहित होई हजार हजार माइल दूरता जाईपारुछन्ति बुझीगल। ऑफ्टन डिस्टेंस ऑफ थाउजेंड्स माइल द डेथ ऑफ लेक ईस्टर्न कनाडा has been caused by the acid rain that originated in the United States। हमें एक कारण बुझिले कौन ना पूर्व कनाडा ईस्टर्न कनाडा हृदय
ବିନାଶ ଅମ୍ଳ ବର୍ଷା କାରଣରୁ ହୋଇଛି। ଯେଉଁ ଅମ୍ଳ ବର୍ଷାଟି କେଉଁଠି ହୋଇଥିଲା ନା ଯୁକ୍ତରାଷ୍ଟ୍ର ଆମେରିକାରେ ଉତ୍ପତ୍ତି ହୋଇଥିଲା। ବୁଝିଗଲ? ଦ୍ୟାଟ୍ ଓରିଜିନେଟେଡ୍ ଇନ୍ ଦ ୟୁନାଇଟେଡ୍ ଷ୍ଟେଟ୍। ଡ୍ୟାମେଜ୍ କରିଥିଲା କେଉଁଠି ନା ସ୍ୱିଡେନରେ ହେଇଥିଲା, ଡ୍ୟାମେଜ୍ ହେଇଥିଲା। They have been many initiatives in different countries making law, setting standards and norms to check air pollution and ensure quality air. ତ ଏହାର କ'ଣ ମାନେ ରହିଲା ନା ବ୍ରିଟେନ ବା ଫ୍ରାନ୍ସରେ ଉତ୍ପନ୍ନ ହୋଇଥିବା ବ୍ରିଟେନରେ ଅଧିକ କ୍ଷତି ଘଟାଇଛି। ବିଭିନ୍ନ ଦେଶ ଗୁଡ଼ିକରେ ବାୟୁ ପ୍ରଦୂଷଣକୁ ରୋକିବା ବା ଉତ୍ତମ ବାୟୁ ସମ୍ପର୍କରେ ନିଶ୍ଚିତ କରିବା ପାଇଁ ଅନେକ ଆଇନ ପ୍ରଣୟନ କରିବା ପାଇଁ ଲାଗିଛନ୍ତି। ତାହାର ତ କଣ୍ଟ୍ରି ଗୁଡ଼ିକ ମେକିଂ ଲ କରୁଛନ୍ତି, ସିଟିଂ ଦ ଷ୍ଟାଣ୍ଡାର୍ଡ ନର୍ମ ଟୁ ଚେକ୍ ଏୟାର ପଲ୍ୟୁସନ୍ ଆଣ୍ଡ ଏନ୍ସିଓର କ୍ୱାଲିଟି ଅଫ୍ ଏୟାର। ଏୟାରର କ୍ୱାଲିଟିଟାକୁ ମାପିବା ବା ମାନକ ନିୟମ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ଏୟାର କ୍ୱାଲିଟି ପ୍ରୋଗ୍ରାମ ହାଭ୍ ବ୍ରଟ୍ ଇନ୍ ମେନି ଏରିଆଜ। ବାୟୁର ଗୁଣବତ୍ତା କାର୍ଯ୍ୟକ୍ରମ ଅନେକ ଅଞ୍ଚଳରେ ଏହାର ଉନ୍ନତି ଆଣିଛି। ଫର୍ ଏକ୍ଜାମ୍ପଲ, ବର୍ନିଂ low sulfur coal and oil factory of a power plant has lower pollution in many city। ଉଦାହରଣ ସ୍ୱରୂପରେ ଆମେ ଏକ୍ଜାମ୍ପଲରେ କ'ଣ ନେବା ନା କାରଖାନା ବା ଶକ୍ତି କେନ୍ଦ୍ର ଗୁଡ଼ିକରେ ନିମ୍ନ ସଲଫର କୋଇଲା ବା ତୈଳ ଦହନ ଅନେକ ସହରରେ ପ୍ରଦୂଷଣକୁ କମେଇ ଦେଇଛି। ଟୁ ମିଟ୍ ଷ୍ଟାଣ୍ଡାର୍ଡ ଅଟୋମୋବାଇଲ ଇଞ୍ଜିନ୍ have been redesigned and new cars have been equipped the device such as the catalytic converter which damage pollutant into harmless substance। ତ ଯାହାଫଳରେ ତୁମେମାନେ ଆଗେ ଦେଖୁଥିବ ଆଗେ ଭେହିକିଲ୍ ଗୁଡ଼ାକ ମୋଟା ବହଳର ଧୂଆଁ ଛାଡ଼ୁଥିଲେ। ବର୍ତ୍ତମାନ ଆଉ ତ ସେମିତି କେବେ କୌଣସିଥିରୁ ତୁମେ ଧୂଆଁ ବାହାରୁଥିବାର ଦେଖୁନଥିବ। ତ ସେଗୁଡ଼ିକ କ'ଣ ହେଲା ନା ରିଡିଜାଇନ୍ର ନ୍ୟୁ ଟାଇପ୍ର ଇକ୍ୟୁପମେଣ୍ଟ ଲାଗିଲା। ଯାହାଫଳରେ ଯେଉଁ କାଟାଲିକ୍ କନଭର୍ଟର ଗୁଡ଼ିକ ଲାଗିଲା ସେଗୁଡ଼ିକ ସବଷ୍ଟାନ୍ସ ହାର୍ମଲେସ୍ ବାୟୁକୁ ଛାଡ଼ିବା ପୂର୍ବରୁ ପଲ୍ୟୁଟାଣ୍ଟ ଗୁଡ଼ିକୁ ହାର୍ମଲେସ୍ କରିଦିଅନ୍ତି। ମାନବ ଜୀବନର କ୍ଷତିକୁ ବଞ୍ଚାଇବା ପାଇଁ ତାକୁ ମାନକ ବୃଦ୍ଧି କରିବା ପାଇଁ ଯାନବାହନ ଗୁଡ଼ିକର ଇଞ୍ଜିନ୍କୁ ପୂର୍ବ କଳ୍ପିତ ହୋଇଛି। ନୂଆ କାରଖାନା ଗୁଡ଼ିକରେ କାଟାଲିକ୍ କନଭର୍ଟର ଯନ୍ତ୍ରପାତି ଖଞ୍ଜାଯାଇଛି ଯାହାକି ପ୍ରଦୂଷକ କ୍ଷତି କରୁନଥିବା ଉପାଦାନରେ ପରିଣତ କରିଦିଏ। ବିକଜ ଅଫ୍ ଦିସ୍ ନ୍ୟୁ ଡିଭାଇସ୍ ଏୟାର ପଲ୍ୟୁସନ୍ ଫ୍ରମ୍ କାର ଏକ୍ସଜଷ୍ଟ ହାଜ୍ ବିନ୍ ରିଡ୍ୟୁସ୍। ଯାହାଫଳରେ କ'ଣ ହେଇଛି ନା ଏଇ ନୂଆ ଯନ୍ତ୍ରପାତି ଗୁଡ଼ିକ ଯୋଗୁଁ କାର ଧୂଆଁ ଜନିତ ବାୟୁ ପ୍ରଦୂଷଣ ମଧ୍ୟ କମିଯାଇଛି। ଇଟ୍ ଇଜ୍ ନଟ୍ ଇଜି ଟୁ ବ୍ରିଙ୍ଗ ଏବାଉଟ୍ ନ୍ୟୁ ଡେଭଲପମେଣ୍ଟ ନିଡେଡ୍ ଟୁ କଣ୍ଟ୍ରୋଲ ଏୟାର ପଲ୍ୟୁସନ୍। ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଆବଶ୍ୟକୀୟ ନୂତନ ଉନ୍ନତି କରିବା ମଧ୍ୟ ସହଜ ବି ନୁହେଁ। ସବୁ ପ୍ରକାର ଜିନିଷକୁ ଆମେ ନ୍ୟୁ କରିବା ଆମ ପାଖରେ ପସିବୁଲ୍ ବି ନୁହେଁ। ତ many people, physicians, engineers, meteorologists, botanists and others involved in research seeking new way। ତ ସେମାନେ ତାଗୁଡ଼ିକୁ ରକ୍ଷା କରିବା ପାଇଁ ଏୟାର ପଲ୍ୟୁସନକୁ ରୋକିବା ପାଇଁ ଆମର କ'ଣ ହେଇଛି ନା ଯେମିତିକି ଆମର ବିଭିନ୍ନ ପ୍ରକାରର ଥିବା ଜବ୍ରେ ଥିବା ଯାହାକୁ ଆମେ କହିବା କ'ଣ ନା ଆମର ମେଟାଲୋଜିଷ୍ଟ ହୁଅନ୍ତୁ ବା ଯେଉଁମାନେ ଆମର ରହିଲେ କିଏ ନା ବଟାନିଷ୍ଟ ହୁଅନ୍ତୁ, ସେମାନେ ସବୁ କ'ଣ କରୁଛନ୍ତି ନା ସିକିଂ କରୁଛନ୍ତି ନ୍ୟୁ ୱେ ଗୁଡ଼ିକ, ନୂଆ ନୂଆ ଉପାୟ ଗୁଡ଼ିକ ଖୋଜିବାରେ ଲାଗିଛନ୍ତି। ଫିଜିସିଆନ୍, ଇଞ୍ଜିନିୟରିଂ, ମେଟ୍ରୋଲୋଜିଷ୍ଟ, ବଟାନିଷ୍ଟ ଆର୍ ଇନଭଲ୍ଭ। ସେମାନେ ସବୁ ଇନଭଲ୍ଭ ଅଛନ୍ତି ରିସର୍ଚ୍ଚ କରିବା ପାଇଁ। କ'ଣ ପାଇଁ ନା ସିକିଂ ନ୍ୟୁ ୱେ, ନୂତନ ମାର୍ଗ ଅନୁସରଣ କରିବାରେ ଗବେଷଣାରେ ଅନ୍ତର୍ଭୁକ୍ତ ହେଉଛି। ଭାଷ୍ଟ ସମ୍ ଅଫ୍ ମନି will have been spent in future to clean the air and to keep it clean। ତ ବୁଝିଗଲେ ଯେହେତୁ ଏତେ ସବୁ ଅନେକ ଲୋକ ଯେମିତି ଇଞ୍ଜିନିୟର, ଡାକ୍ତର, ପାଣି ବିଶେଷଜ୍ଞ ହୁଅନ୍ତୁ, ଉଦ୍ଭିଦ ତତ୍ତ୍ୱବିଦ ହୁଅନ୍ତୁ, ଏ ସମସ୍ତେ ଯେତେବେଳେ ନୂଆ ମାର୍ଗ ଅନୁସରଣ ଗବେଷଣାରେ ଅଛନ୍ତି ତ ଭାଷ୍ଟ ଅଫ୍ ମନି ଲାଗିବାଟା ସ୍ୱାଭାବିକ। ବାୟୁମଣ୍ଡଳକୁ ପରିଷ୍କାର କରିବା ପାଇଁ ଆମକୁ ଅନେକ ପରିମାଣର ଟଙ୍କା, ବିପୁଳ ପରିମାଣର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଅବଟେନ୍ ପଲ୍ୟୁସନ୍ କଣ୍ଟ୍ରୋଲ ମିନ୍ସ ହାୟର ପ୍ରାଇସେସ୍। ତ ପଲ୍ୟୁସନ୍ କଣ୍ଟ୍ରୋଲ ନିୟନ୍ତ୍ରଣ କରିବା ମାନେ ହେଉଛି ଅଧିକ ମୂଲ୍ୟ ଖର୍ଚ୍ଚ କରିବା। ତ ବେଳେବେଳେ କ'ଣ ହୁଏ
ନା ଉଦାହରଣ ସ୍ୱରୂପ ଆମେ ନେବା କାର ମାନଙ୍କର ନିର୍ଗମନ ପ୍ରଣାଳୀର ନିୟନ୍ତ୍ରକ ଯନ୍ତ୍ରର ମୂଲ୍ୟ ଆମକୁ କ'ଣ କରିବାକୁ ପଡ଼ିବ ନା ହାଇ କଷ୍ଟରେ ମିଳିବ। ତ ନ୍ୟୁ ଟୁ କଭର୍ କଷ୍ଟ କଣ୍ଟ୍ରୋଲ ଡିଭାଇସ୍ ଇମିସନ୍ ସିଷ୍ଟମ୍ ନ୍ୟୁ କାର୍ ହେଲା ଏକ୍ଜାମ୍ପଲ୍ ଆମେ ଦେଖିବା। ବଟ୍ ଟୁ ମୋଷ୍ଟ ପିପୁଲ୍ କହନ୍ତି କ'ଣ ନା କିନ୍ତୁ ଅନେକ ଲୋକ ଆଦେହରେ ମତ ଦିଅନ୍ତି ତାଙ୍କ କହିବା ଅନୁସାରେ ଦ କଷ୍ଟ ଇଜ୍ ଜଷ୍ଟିଫାଏଡ଼୍। ଏଇ ମୂଲ୍ୟଟା କ'ଣ ନା ଯାହାର ନ୍ୟାୟସଙ୍ଗତ ଜଷ୍ଟିଫାଏଡ଼୍। ତ perhaps the day will come when people everywhere can breathe pure air in city where the sunlight is no longer blocked by an umbrella of pollution। ତ ଆମେ ତୁମେ ଦେଖିଥିବ ଯେତେବେଳେ ଆର ଗୋଟେ ଥମ୍ବନେଲ୍ରେ ମୁଁ ଦେଇଥିଲି କି ବାୟୁମଣ୍ଡଳଟା କେମିତି ପୁରା କଳା ବାଦଲରେ ଛାଇ ଦେଇଛି। ପଲ୍ୟୁସନ୍ଟା ଭଳି ଗୋଟେ ଅମ୍ବ୍ରେଲାଟା ଭଳି ଗୋଟେ ପଲ୍ୟୁସନ୍ ଯେମିତି ଛାଇ ଯାଇଛି ସେଇଟା କ'ଣ ହେବ ନା ସେ ଯେଉଁ ସନଲାଇଟ୍ଟାକୁ ବ୍ଲକ୍ କରି ରଖିଦେଉନି ସେଇଟାକୁ ଆଉ ବ୍ଲକ୍ ହେବନି। ଆମେ ଗୋଟେ ପିଓର ଏୟାର ପାଇବା ଆଉ ସନଲାଇଟ୍ ବି ସେ ପଲ୍ୟୁସନ୍ର ଅମ୍ବ୍ରେଲା ତ ଉପରେ ରହି ନ ଯାଇ ପୃଥିବୀକୁ ଛୁଇଁ ପାରିବ। ବୁଝିପାରିଲ ବିଷୟଟି ଅତି ସୁନ୍ଦର ବିଷୟ, ଗୋଟେ ଭାବିବା ଚିନ୍ତିବାର ବିଷୟ ହେଲା। ତାକୁ ଗୋଟେ ସୁନ୍ଦର ଭାବରେ ବୁଝି ଥିମ୍ ଗୁଡ଼ିକୁ ବୁଝି ପାରିଲେ ତୁମେ ଆରାମସେ ଆନ୍ସର୍ ଗୁଡ଼ିକ କରିପାରିବ। ତ ତୁମେ ଜାଣିଲା ଭଳି ଗୋଟେ ବିଷୟଟେ ମଧ୍ୟ ହେଲା। ଆଶା କରେ ତୁମେମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ତୁମେମାନେ କମେଣ୍ଟସ୍ କରିବ, ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବ। ଆମ ଚ୍ୟାନେଲ୍ରେ ତୁମେ ଯେକୌଣସି ଷ୍ଟଡ଼ି ପାଇଁ ୱାର୍ଡ଼ସ୍ ମିନିଂ ହେଉ କିମ୍ବା ତୁମର ଲଙ୍ଗ୍ କୋଶ୍ଚିନ୍ ହେଉ ସର୍ଟ କୋଶ୍ଚିନ୍ ପାଇଁ ହେଉ ତୁମେ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିପାରିବ। ଆମେ ନେକ୍ସଟ କ୍ଲାସ୍ରେ ଆର ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ ଆଉ ସର୍ଟ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା ଆଫ୍ଟର ୟୁଅର୍ କମେଣ୍ଟ। ଆଇ ୱେଟ୍ ଫର୍ ୟୁଅର୍ କମେଣ୍ଟ। ଥ୍ୟାଙ୍କ ୟୁ।